ଟିକେ ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ଗତ ସାତ ଦିନ ପୂର୍ବରୁ ସରିଛି ଏ ପକ୍କା ସଡ଼କର ନିର୍ମାଣ କାମ। ହେଲେ ଦେଖନ୍ତୁ ଏ ରାସ୍ତାର ଅବସ୍ଥାକୁ, ଗୋଡ଼ରେ ଏଡ଼େଇଦେଲେ ଉଠି ଯାଉଛି ଗୁଡ଼ି। ଏ ହେଉଛି ପୁରୀ ସଦର ବ୍ଲକ ସୁଜନପୁର ଠାରୁ ବ୍ରହ୍ମଗିର ବୁଧଙ୍ଗ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ଅବସ୍ଥା। ଏ ରାସ୍ତା ପାଇଁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବରାଦ ହୋଇଥିବା ବେଳେ ଠିକାଦାରକୁ ଦିଆଯାଇଥିଲା ଏହାର ନିର୍ମାଣ କାମ। ତେବେ କେତେ ସ୍ୱଚ୍ଛତାର ସହ ଏ ରାସ୍ତା ତିଆରି ହୋଇଛି ରାସ୍ତାର ଅବସ୍ଥାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଭାଗୀୟ ଯନ୍ତ୍ରୀ, ଏସ୍ଡିପିଓ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ନିର୍ମାଣ ନାଁରେ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ କାମ ଇଏ କଣ୍ଟ୍ରାକ୍ଟ କ'ଣ କରିଛି, 4-5 ଦିନ ଏ କାମଟାକୁ ଶେଷ କଲା। ଯେତେ ଗାଁ ଲୋକ କମ୍ପ୍ଲେନ୍ କଲେ କାହା କଥା ଶୁଣିଲାନି, କହିଲା ମୋର ତ ଏତିକି ପଇସା ହେଇଛି ଆଉ ଏଷ୍ଟିମେଣ୍ଟ ମୋର ଏତିକି ହେଇଛି, ଆମେ ତ କିଛି ଜାଣିନୁ ଏଷ୍ଟିମେଣ୍ଟ ଫେଷ୍ଟିମେଣ୍ଟ କ'ଣ। ଯେତେ ଲୋକ ଆସି ଗାଁ ଲୋକ କମ୍ପ୍ଲେନ୍ କଲେ କାହା କଥା ଶୁଣିଲାନି। ରାସ୍ତା ବି ଖଣ୍ଡେ ଖଣ୍ଡେ ମଝିରେ ବି ଛାଡ଼ିଲେ, ଯାହା ତ ଘାସ ଉଠୁଛି, ଗୋଡ଼ ଘଷିଲେ ବି ଛାଡ଼ୁଛି, ରାଳ ନା ପିଚୁ ଅଛି ନା ଗୋଡ଼ି ଦିଆହେଇଛି ଭଜା ହେଇକିରି କିଛି ନାହିଁ। ରୋଡ଼ ତ ଦେଖୁଛନ୍ତି ଏମିତି ଅବସ୍ଥା, କଣ୍ଟ୍ରାକ୍ଟର କାମ କରିକିରି ନିମ୍ନମାନର କାମ କରିକିରି ଆଉ ଗୁଡ଼ି ନାହିଁ, ବଜୁରି ନାହିଁ, କିଛି ନାହିଁ, ପିଚୁ ବି ନାହିଁ, ରୋଡ଼ ବି ନିମ୍ନମାନର କାମ କରିଛି, ଦୁବ ବି ଉଠିଗଲାଣି। ତାପରେ କଣ୍ଟ୍ରାକ୍ଟର ଯେଇ ଆମର ମିଳିମିଶିକିରି ପଇସା ପତ୍ର ଲୁଣ୍ଠନ କରିବାର ଉଦ୍ଦେଶ୍ୟ। ଖାଲି ସେତିକି ନୁହେଁ, ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର କାର୍ଯ୍ୟ କରି ପଳାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ପୁନଃ କାର୍ଯ୍ୟ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ପଞ୍ଚାୟତବାସୀ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି। 100% ଆମେ ସିଓର ହୋଇଗଲାଣି। ଏଠି ଯେଉଁ ଆମର ଯେଉଁ ଅଛନ୍ତି ଯନ୍ତ୍ରୀ ଅଛନ୍ତି, ଯେଉଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ଏବଂ କଣ୍ଟ୍ରାକ୍ଟର, ଆଙ୍କର ଗୋଟେ ମିଲି ଭଗତରେ ଇଏ ଟୋଟାଲ ସବୁଯାକ ୟାଦୁରୁ ଲୁଟି ଦେଇଛନ୍ତି। ଆଉ ଅବଶିଷ୍ଟ ରହିଲେ ଏଠି ଯେଉଁ ସରକାରୀ ଦଳର ଯେଉଁ ଚାମଚାମାନେ ରହିଲେ, ଲୋକାଲ ଚାମଚାମାନେ, ସେମାନେ ବି ତା ଦେହରେ ମିଲି ଭଗତରେ କଲେ। ସେମାନେ ତାଙ୍କୁ ଗୁଣ୍ଡାଗର୍ଦ୍ଦୀ ଭାବରେ ପ୍ରୋଟେକ୍ସନ୍ ଦେଲେ କଣ୍ଟ୍ରାକ୍ଟରକୁ ଏବଂ ଯେଇକି ଏବଂ ଆଷ୍ଟ୍ରାଣ ଇଞ୍ଜିନିୟରକୁ ତାଙ୍କର ସେ ମିଳିମିଶିକିରି ଖାଇଦେଲେ। ଆଉ କ'ଣ, ତା ବର୍ତ୍ତମାନ ଘାସ ଉଠୁ କି 4 ଦିନ ପରେ ଆଉ ଥରେ ରାସ୍ତା କାମ ହବ, ଆଉ ଥରେ ପୁଣି ଲୁଟିକିରି ଖାଇବେ। 7-8 ଦିନ ପରେ ଦେଖୁଛୁ ସେ ବର୍ତ୍ତମାନ ରୋଡ଼ ଉପରେ ଦୁବ ଘାସ ସବୁ ଉଠି ସାରିଲାଣି। ଏତେ ନିମ୍ନମାନର କାମ ହେଇଛି କହିଲେ ନ ସରେ, କିନ୍ତୁ ଏଠି ଲୋକଙ୍କର ଆଖି କାହିଁକି ନା ବାହାର ପଟେ ଜାଗାଟା ପଡ଼ୁଛି, ଏଠି ଲୋକଙ୍କର ଆଖି ପଡ଼ୁନାହିଁ। ଆମେ ଦେଖିକି ଆସିଲା ବେଳେ ସେକି ପୁଣି ବୁଲିଲି ଦେଖୁଛୁ ଯେ ବର୍ତ୍ତମାନ ଗୋଡ଼ ଘଷିଦେଲେ ପିଚୁରେ, ବର୍ତ୍ତମାନ ପିଚୁ ଛାଡ଼ିଯାଉଛି। ଇଏ ଆଉ 8-15 ଦିନ ପରେ ରୋଡ଼ ସମ୍ପୂର୍ଣ୍ଣ ଖୋଲି ହୋଇଯିବ ଗାଡ଼ି ମଟର ଯିବା ଆସିବା କଲା ପରେ। ତେବେ ଏଠି ପ୍ରଶ୍ନ ଉଠୁଛି କି ଯନ୍ତ୍ରୀ ଓ ଠିକାଦାରକୁ ପୋଷୁଛି କି ଜଳସମ୍ପତ୍ତି ବିଭାଗ? ରାସ୍ତା କାର୍ଯ୍ୟ ପାଇଁ ଆସୁଥିବା ଟଙ୍କାକୁ ଭାଗ ବାଣ୍ଟି ନେଉଛନ୍ତି କି ବିଭାଗୀୟ ଯନ୍ତ୍ରୀ ଓ ଏସ୍ଡିଓ? ନିମ୍ନମାନର କାର୍ଯ୍ୟ କରି ମାଲାମାଲ ହେଉଛନ୍ତି ଠିକାଦାର, ଦିବା ଆଲୋକରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ନିମ୍ନମାନର କାର୍ଯ୍ୟ କରୁଛନ୍ତି କଣ୍ଟ୍ରାକ୍ଟର। ସପ୍ତାହେ ଗଲାନି ପିଚୁ ରାସ୍ତା, ରାସ୍ତାର କାର୍ଯ୍ୟର କେବେ ହେବ ତଦନ୍ତ? ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ତ ଉପରିସ୍ଥ ଅଧିକାରୀ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।